Christianity are the biggest things missing from this country, and I truly believe that we need to bring them back, and we have to bring them back fast. I think it's one of the biggest problems we have. That's why our country is going haywire. We've lost religion in our country. All Americans need a Bible in their home, and I have many. It's my favorite book. It's a lot of people's favorite book. This Bible is a reminder that the biggest thing we have to bring back America and to make America great again is our religion. Religion is so important. It's so missing, but it's going to come back, and it's going to come back strong just like our country. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ବର୍ତ୍ତମାନ ଏକ ବିଷୟ ଭାଇରାଲ ହେବାରେ ଲାଗିଛି। ତାହା ହେଉଛି ଡୋନାଲ୍ଡ ଟ୍ରମ୍ପ। ସେ ଯେତେବେଳେ ଇଲେକ୍ସନରେ ଯେତେବେଳେ ସେ ଜିତିଲେ, ସେ ନିଜ ଭାଷଣରେ ସେ କହିଥିଲେ ଯେ ପ୍ରତ୍ୟେକ ଘରେ ଘରେ ବାଇବେଲ ରହିବା ଦରକାର ଅଟେ, ଅନିବାର୍ଯ୍ୟ ଅଟେ। ଏବଂ ଏହି ବିଷୟଟି ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରିୟ ବନ୍ଧୁଗଣ, ଆମେ ସେହି ବିଷୟ ନେଇକି ବର୍ତ୍ତମାନ ଆଉ ଟିକେ ଆଲୋଚନା କରିବା। ପ୍ରକୃତରେ କ'ଣ ଘଟିବା ପାଇଁ ଯାଉଅଛି, ଆଉ ପ୍ରକୃତରେ କ'ଣ ଘଟିବା ପାଇଁ ଯାଉଅଛି। ଭାରତ ଏବଂ ଆମେରିକା ଏମାନଙ୍କ ମଧ୍ୟରେ ସମ୍ପର୍କ ପୂର୍ବ ଭଳି ରହିବ କି ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଅଛି ସେ ସମ୍ପର୍କ ସବୁଦିନ ପାଇଁ ଛିନ୍ନ ହୋଇଯିବ। ସମ୍ପର୍କ ରହିବ କି ସମ୍ପର୍କ ରହିବ ନାହିଁ। ଭବିଷ୍ୟତରେ କ'ଣ ଘଟିବା ପାଇଁ ଯାଉଅଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆପଣଙ୍କର ଜାଣିବା ନିହାତି ଦରକାର, ସେଥିପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ। ତେବେ ଆଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଥିଲା, କିନ୍ତୁ ଏବେଠାରୁ ତାହାକୁ ରୋକାଯିବ ବୋଲି ଟ୍ରମ୍ପ କହିଛନ୍ତି। ଆଉ ସେ ଯେଉଁ କହିଲେ ରୋକାଯିବ ତାହା କିପରି, ସେ ବିଷୟ ନେଇକି ଆମେ ଜାଣିବା। ଯେ ଆଗରୁ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ହେଉଥିଲା, କିନ୍ତୁ ବର୍ତ୍ତମାନ ଠାରୁ ତାହା ଆଉ କରାଯିବ ନାହିଁ, ହେବ ନାହିଁ। ଏମିତି କିଛି ମତଦାନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଆମେ ଦେଖୁଛେ ଭାରତ ଏବଂ ଆମେରିକାର ସମ୍ପର୍କ ବହୁତ ଭଲ ଅଛି। କେବଳ ଆଜି ନୁହେଁ ବନ୍ଧୁଗଣ, ବହୁତ ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ଏପର୍ଯ୍ୟନ୍ତ ସୁଦ୍ଧା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ଭଲ ଅଛି, କୌଣସି ବି ଖରାପ ନାହିଁ। କିନ୍ତୁ କଥା ହେଲା, ଟ୍ରମ୍ପ ଯେତେବେଳେ ସେ ଜିତିଲେ, ଆଉ ଟ୍ରମ୍ପ ନିଜ ଭାଷଣରେ ସେ କହିଥିଲେ ଯେ ସେ ଖ୍ରୀଷ୍ଟୀୟ ବିଷୟକୁ ଆଗକୁ ନେବେ ଏବଂ ପ୍ରତି ଘରେ ବାଇବେଲ ରହିବା ଅନିବାର୍ଯ୍ୟ ଅଟେ। ଟ୍ରମ୍ପଙ୍କର ଏଇ ଯେଉଁ ଭାଷଣ, ଏଇଟା ମୋଦି ସରକାରଙ୍କର ଚିନ୍ତାକୁ ବଢ଼େଇ ଦେଇଛି, ମୋଦି ସରକାରଙ୍କର ଟେନସନକୁ ବଢ଼େଇ ଦେଇଛି। ଏପଟେ ଯଦି ଆମେ ଦେଖିବା, ଟ୍ରମ୍ପ ଏବଂ ମୋଦି ଦୁଇ ଜଣ ହେଉଛନ୍ତି ଭଲ ବନ୍ଧୁ ବା ସାଙ୍ଗ। ଆଉ ଦୁଇ ଦେଶକୁ ଦେଖିବା, ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଅଛି। ଆଉ ଯଦି ଆମେ ମୋଦିଙ୍କ ବିଷୟରେ ଦେଖିବା, ମୋଦି ସରକାର ହେଉଛନ୍ତି ବିଜେପି ସରକାର। ଆଉ ସେମାନେ କ'ଣ କରନ୍ତି, ଖ୍ରୀଷ୍ଟିଆନ ବିଷୟକୁ ସେମାନେ ଏତେ ଗୁରୁତ୍ୱ ସେମାନେ ଦିଅନ୍ତି ନାହିଁ। ଆଉ ସେମାନେ ଚାହାନ୍ତି ଭାରତବର୍ଷରେ ଧର୍ମ ପରିବର୍ତ୍ତନ ବନ୍ଦ ହେଉ, ଆଉ ଚର୍ଚ୍ଚ ବନ୍ଦ ହେଉ, ଉପାସନା ବନ୍ଦ ହେଉ, ଖ୍ରୀଷ୍ଟିଆନ ମାନେ ଏ ଦେଶରେ ନ ବଢ଼ନ୍ତୁ, ଏଇଭଳି ଚିନ୍ତାଧାରା ବିଜେପି ସରକାର ରହିଅଛି। କିନ୍ତୁ ଯଦି ଆମେ ଏପଟେ ଦେଖିବା, ବିଜେପି ସରକାରଙ୍କର ନେତା ଯିଏ ନରେନ୍ଦ୍ର ମୋଦି, ତାଙ୍କ ସହିତ ଟ୍ରମ୍ପଙ୍କର ବହୁତ ଭଲ ସମ୍ପର୍କ ରହିଅଛି। ତେବେ ସେ ଯେଉଁ ବୟାନ ଦେଲେ ପ୍ରତି ଘରେ ବାଇବେଲ ରହିବ, ଏଇ ବିଷୟଟା ସେଥିପାଇଁ ମୋଦି ସରକାରଙ୍କର ଟେନସନକୁ ଆହୁରି ବଢ଼େଇ ଦେଇଛି। ଆଉ ଏବେ ଆମେରିକାର ଆଉ ଭାରତ ଏକା ସାଙ୍ଗରେ କିପରି ଆସିବେ, ସେଇଟା ଚିନ୍ତାର ବିଷୟ ଅଛି। ଆଉ ଟ୍ରମ୍ପ ଏବଂ ମୋଦି ଏକା ସାଙ୍ଗରେ କେମିତି ଆସିପାରିବେ? କାରଣ ଟ୍ରମ୍ପ କହିଥିଲେ ଯେ ଖ୍ରୀଷ୍ଟୀୟ ବିଷୟକୁ ଆଗକୁ ବଢ଼େଇବେ, ଏଥିପାଇଁ କୌଣସି ସମସ୍ୟାକୁ ଆସିବାକୁ ଦେବେ ନାହିଁ, ଏହା ମଧ୍ୟ ଟ୍ରମ୍ପ କହିଥିଲେ। ଆଉ ସବୁ ଦେଶ ସେମାନେ ଅପେକ୍ଷା କରିଛନ୍ତି ଯେ ଏବେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କିପରି ରହିବ ନା ରହିବ ନାହିଁ। କାରଣ ଟ୍ରମ୍ପ ଜିତି ଯାଇଛନ୍ତି, ଆଉ ମୋଦି ଟ୍ରମ୍ପକୁ ବିଜୟ ପାଇଁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଫୋନ୍ରେ। ଆଉ ସମ୍ପର୍କ ଆଗକୁ ଏ ପର୍ଯ୍ୟନ୍ତ ଭଲ ଅଛି, ମାନେ ଏ ପର୍ଯ୍ୟନ୍ତ ସୁଦ୍ଧା ଭଲ ଅଛି। କିନ୍ତୁ କିଛି ବିବାଦୀୟ ବିଷୟ ସାମ୍ନାକୁ ଆସିଛି।
ଯଦି ଆମେ ଦେଖିବା ଟ୍ରମ୍ପଙ୍କ ବିଷୟ, ଟ୍ରମ୍ପ ଚାହୁଁଛନ୍ତି ଖ୍ରୀଷ୍ଟୀୟ ବିଷୟ ଆଗକୁ ଯାଉ, ଖ୍ରୀଷ୍ଟିଆନ ମାନେ ବଢ଼ନ୍ତୁ, ଆଗକୁ ଯାଆନ୍ତୁ। କିନ୍ତୁ ଯଦି ଆମେ ନରେନ୍ଦ୍ର ମୋଦିଙ୍କ ବିଷୟ ଦେଖିବା, ଭାରତ ବିଷୟ ଦେଖିବା, ଭାରତରେ ଅନେକ RSS ଏବଂ ବଜରଙ୍ଗ ଦଳଗୁଡ଼ିକ ଅଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଖ୍ରୀଷ୍ଟୀୟ ବିଷୟ ମୂଳରୁ ନାଶ ହେଉ। ଟ୍ରମ୍ପ ଚାହୁଁଛନ୍ତି ଖ୍ରୀଷ୍ଟୀୟ ବିଷୟ ଆଗକୁ ଯାଉ, କିନ୍ତୁ RSS ବଜରଙ୍ଗ ଦଳ ସେମାନେ ଚାହୁଁଛନ୍ତି ଖ୍ରୀଷ୍ଟୀୟ ବିଷୟ ମୂଳରୁ ନାଶ ହେଉ, ସଫା ହୋଇଯାଉ। ଏହି ବିଷୟ ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି ବା ସମସ୍ୟା ସୃଷ୍ଟି କରିଛି। ତେବେ ଆମେରିକାରେ ଖ୍ରୀଷ୍ଟୀୟ ବିଷୟକୁ ସମ୍ମାନ ଦିଆଯାଇଥାଏ, କିନ୍ତୁ ଆମ ଭାରତରେ ତା'ର ଉଲ୍ଟା ହୁଏ। ଖ୍ରୀଷ୍ଟିଆନମାନଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ଦିଆଯାଏ, ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗାଇ ଦିଆଯାଏ, ସେମାନଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଏ, ସେମାନେ ଚର୍ଚ୍ଚକୁ ଜଳାଇ ଦିଆଯାଏ, ଘରଗୁଡ଼ିକ ଭାଙ୍ଗି ଦିଆଯାଏ, ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ଅତ୍ୟାଚାର କରାଯାଏ। ଏ ସମସ୍ତ ବିଷୟ ଆମ ଭାରତରେ ରହିଛି, ଖ୍ରୀଷ୍ଟ ବିରୋଧୀମାନଙ୍କ ଭିତରେ ଅଛି। କିନ୍ତୁ ଆମେରିକାରେ ଏହାର ବିପରୀତ ଅଛି। ତେବେ ବର୍ତ୍ତମାନ ଆମେରିକା ଏବଂ ଭାରତ କେମିତି ଏକା ସାଙ୍ଗରେ ଆସିବେ? ତାଙ୍କର ସମ୍ପର୍କ କିପରି ରହିବ? ଆପଣଙ୍କୁ କ'ଣ ଲାଗୁଛି? ସମ୍ପର୍କ ରହିବ ନା ସମ୍ପର୍କ ରହିବ ନାହିଁ? ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଟ୍ରମ୍ପ କହିଥିଲେ ଯେ ସେ ଯେଉଁଠି ଥିଲେ ବି ଖ୍ରୀଷ୍ଟ ବିଷୟକୁ ଆଗକୁ ବଢ଼ାଇବେ। ଏଇଟା ଆହୁରି ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହେବ କି? ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ରହିବ ନା ରହିବ ନାହିଁ? ଆପଣ କିପରି ଲାଗୁଛି, କ'ଣ ଲାଗୁଛି? ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ। ଯେ ଆମେ ଚାହୁଁନାହୁଁ ଯେ ସମ୍ପର୍କ କ'ଣ ହେଉ, ଛିନ୍ନ ହୋଇଯାଉ, ଏଇଟା ଆମେ ଚାହୁଁନାହୁଁ। ଆମେ ଚାହୁଁ ଆଗରୁ ଯେମିତି ସମ୍ପର୍କ ଥିଲା ସେଇ ସମ୍ପର୍କ ବର୍ତ୍ତମାନ ବି ରହୁ। ତେଣୁ କ'ଣ ହେବ କ'ଣ ନାହିଁ ସେଇଟା ତ ସମୟ କହିବ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରନ୍ତୁ ଦୁଇ ଦେଶ ବିଷୟରେ, ଭାରତ ଏବଂ ଆମେରିକାକୁ ନେଇକି, ଯେମିତି ଆଗାମୀ ଦିନମାନଙ୍କରେ ଦୁଇ ଦେଶ ମଧ୍ୟରେ ଫାଟ ସୃଷ୍ଟି ନ ହେଉ। ତେବେ ବର୍ତ୍ତମାନ ଟ୍ରମ୍ପ ଜିତି ଯାଇଛନ୍ତି। ତାଙ୍କର ସ୍ଲୋଗାନ ହେଉଛି ଘରେ ଘରେ ବାଇବେଲ ରହିବ। ଏହାକୁ ନେଇକି ବାଇବେଲରୁ ମାତ୍ର ଗୋଟିଏ ଅଂଶ ଆମେ ଦେଖିବା। ଏହାକୁ ନେଇକି ବାଇବେଲରେ କ'ଣ ଲେଖା ହେଉଛି? ପବିତ୍ର ଧର୍ମଶାସ୍ତ୍ରରେ ଆମମାନଙ୍କର ଜଣାଶୁଣା ମୁଖସ୍ଥ ପଦ, ସେଇଟା ହେଉଛି ଫିଲିପିଓ 2 ପର୍ବର ତା'ର 10 ପଦ ଏବଂ 11 ପଦ। ଏଠି ଲେଖାଯାଏ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। 11 ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତେବେ ପ୍ରିୟ ବନ୍ଧୁଗଣ, ମୋତେ ଲାଗୁଛି ସେ ସମୟ ବର୍ତ୍ତମାନ ଆସିଯାଇଛି, ଆଉ ସେ ସମୟ ବର୍ତ୍ତମାନ ବହୁତ ସନ୍ନିକଟ। ଲେଖା ଅଛି ବାକ୍ୟରେ, ଯେପରି ଆମେ ପଢ଼ିଲେ ଯେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଜାନୁ ମାନେ ପ୍ରତ୍ୟେକ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ, ମାନେ ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ଆଉ ପ୍ରତ୍ୟେକ ଜିହ୍ୱା ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ତେବେ ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ତିନିଟା ଜାଗା ବିଷୟ ଲେଖା ଅଛି। ତେବେ ସ୍ୱର୍ଗରେ କିପରି? ସ୍ୱର୍ଗରେ ଆପଣମାନେ ଜାଣିଥିବେ ଅନେକ ଅଛନ୍ତି, ଅନେକ ଦୂତମାନ ଅଛନ୍ତି, 4 ପ୍ରାଣୀ 24 ପ୍ରାଚୀନ। ଏ ସମସ୍ତେ ପ୍ରତିଦିନ ଆଣ୍ଠୁ ମାରିକି ସେମାନେ ଈଶ୍ୱରଙ୍କର ପ୍ରଶଂସା କରନ୍ତି, ପରମେଶ୍ୱରଙ୍କ ଗୌରବ କରନ୍ତି। ସେଠି ଅଲରେଡ଼ି ଯେଉଁମାନେ ଅଛନ୍ତି ସେମାନେ ଆଣ୍ଠୁ ଭାଙ୍ଗୁଛନ୍ତି। ଆଉ ଆମ୍ଭେମାନେ ଯେତେଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ତାହାଙ୍କ ରାଜ୍ୟକୁ ଯିବା, ଆମ୍ଭେମାନେ ମଧ୍ୟ ଆଣ୍ଠୁ ପାତିବା। ଏଇଟା ହେଉଛି ସ୍ୱର୍ଗରେ ଜାନୁ ନତ ହେବ। ଯେଉଁମାନେ କରିନାହାନ୍ତି ସେମାନେ ସ୍ୱର୍ଗକୁ ଗଲେ ବି ସେମାନଙ୍କ ଜାନୁ ପାତିବେ। ମର୍ତ୍ତ୍ୟରେ କିପରି ହେବ? ମର୍ତ୍ତ୍ୟରେ ଅନେକ ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ଆଣ୍ଠୁ ପାତୁଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ ସେମାନେ ପାତାଳକୁ ଯିବେ, ସେଠାରେ ମଧ୍ୟ ସେମାନେ ଯୀଶୁଙ୍କ ନାମରେ ଆଣ୍ଠୁ ପାତିବେ। ତେବେ ପ୍ରିୟ ବନ୍ଧୁଗଣ, ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।